ନମସ୍କାର ଦର୍ଶକ ବନ୍ଧୁ, ଇକୋ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶ୍ମଶାନ ଦେଖିଥିବା ଏବଂ କିଛି କିଛି ଲୋକ ଶ୍ମଶାନକୁ ଯିବାକୁ ମଧ୍ୟ, ବୁଲିବା ପାଇଁ ମଧ୍ୟ ଭୟ କରିଥାନ୍ତି ଏବଂ ଶ୍ମଶାନକୁ ଆମେ ଶବ ସତ୍କାର ପାଇଁ ବ୍ୟବହାର କରିଥାଉ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଜାଗା ବୁଲେଇ ନେବି, ଯେଉଁଠିକି ଆପଣମାନେ ଶ୍ମଶାନକୁ ପାର୍କ ଭାବେ ଦେଖିବେ ଏବଂ ପାର୍କରେ ବହୁତ ସାରା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ବା ବହୁତ ସାରା ପାର୍କରେ ଏମିତି କିଛି ସୌନ୍ଦର୍ଯ୍ୟ ରହିଛି, ଯେଉଁ ପାର୍କକୁ ଦେଖିବା ପାଇଁ ଆପଣ ନିହାତି ଭାବରେ ଦିନେ ନା ଦିନେ ଯିବେ ଏବଂ ସେ ପାର୍କଟି ଏକ ମଶାଣି ଭିତରେ ରହିଛି। ଆସନ୍ତୁ ବୁଲିଯିବା ନୟାଗଡ଼କୁ। ନୟାଗଡ଼ରେ ଦେଖିବା ଶ୍ମଶାନ କିପରି ପାର୍କ ପରି ସଜା ହୋଇଛି। ଇଏ ହେଉଛି ନୟାଗଡ଼ ଜିଲ୍ଲାର ବିରୁଡ଼ା ଶ୍ମଶାନ। ଥରେ ବୁଲିବାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବନି। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଯେ ଶ୍ମଶାନ ବି ଏତେ ସୁନ୍ଦର ହୋଇପାରେ, ଯେଉଁଠି ଭ୍ରମିତ ହେଉଛି ମନ ଆଉ ଲାଖି ଯାଉଛି ଆଖି। ଶ୍ମଶାନ ସୃଷ୍ଟି କରୁଛି ଇନ୍ଦ୍ରଭବନର ଭ୍ରମ। ଏହି ଶ୍ମଶାନ ଏବେ ଲୋକଙ୍କ ପାଇଁ ପାଲଟିଛି ସେଲ୍ଫି ସ୍ପଟ୍। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ଶ୍ମଶାନକୁ ଯେ କେହି ବି ଦେଖିଲେ ଏଠାରେ ଘଡ଼ିଏ ବିତାଇବାକୁ ଇଚ୍ଛା କରିଥାଏ। ଶ୍ମଶାନ ନାଁ ଶୁଣିଲେ ଲୋକେ ଡରନ୍ତି। ଡର ଭୟରେ ଲୋକେ ପାଖ ମାଡ଼ନ୍ତି ନାହିଁ। ହେଲେ ଏଠାକାର ପରିବେଶ କିନ୍ତୁ ଭିନ୍ନ। ଅନେକ ଦେବାଦେବୀଙ୍କ ମୂର୍ତ୍ତି, ସିମେଣ୍ଟ ତିଆରି ପଶୁପକ୍ଷୀ ଏବଂ ବହୁ ମୁନି ଋଷିଙ୍କୁ ଏହି ଶ୍ମଶାନରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଅହିଂସାର ବାର୍ତ୍ତା ସହ ଶ୍ରବଣ କୁମାରଙ୍କ ପିତୃଭକ୍ତିର ବାର୍ତ୍ତାକୁ ବାଣ୍ଟୁଛି ଏହି ଶ୍ମଶାନ। ସ୍ୱର୍ଗଧାମର ସୃଷ୍ଟି କରୁଛି ଭ୍ରମ। ଥରେ ବୁଲିବାକୁ ଗଲେ ଆଉ ଫେରିବାକୁ ହୁଏନି ମନ। ଇଚ୍ଛା ହୁଏ ଘଡ଼ିଏ ସମୟ ବିତାଇବାକୁ। ବିରୁଡ଼ା ଗ୍ରାମର ଉପକଣ୍ଠରେ ଥିବା ଏହି ଶ୍ମଶାନକୁ ନୟାଗଡ଼ ବ୍ଲକ ପ୍ରଶାସନ ଏବଂ ବିରୁଡ଼ା ଗ୍ରାମବାସୀ ଏକ ନୂଆ ରୂପ ଦେଇଛନ୍ତି। ବିରୁଡ଼ା ଗ୍ରାମ ପଞ୍ଚାୟତ, ମନରେଗା ଆଦି ଫଣ୍ଡରୁ ଏହାର ରୂପ ବଦଳି ଏକ ମଡେଲ ଶ୍ମଶାନ ହୋଇପାରିଛି। ପରିତ୍ୟକ୍ତ ସ୍ଥାନରେ ଆଜି ଜନଗହଳି ସୃଷ୍ଟି ହୋଇଛି। ଡାଳ ଫାଳ ହେଇକି, ବୁଦା ନଟି ହେଇ ଭୟଙ୍କର ହେଉଥିଲା। ଆମେ ଯେତେବେଳେ ପ୍ରାୟ 15-20 ବର୍ଷ ତଳରେ ଆସୁଥିଲୁ, ଭୟରେ ଆମେ ଘରକୁ ପଳାଉଥିଲୁ, କାଳେ ଭୂତ ବାହାରି ପଡ଼ିବ, କ'ଣ ହେବ। ବର୍ତ୍ତମାନ ଛୋଟ ପିଲା, 7-8 ବର୍ଷର ପିଲା ଭିତରେ ବୁଲି ବୁଲି ଖୁସି ହେଇ ଫଟୋ ଉଠଉଛନ୍ତି। କ'ଣ ଯାହା ହଉ, ଗୋଟେ ପାର୍କ ହେଇଛି। ୟା କିଏ କରିଛି? ସରପଞ୍ଚ ବାବୁ କରିଛନ୍ତି। ବିରୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁ ଆଉ ସମିଶ ବାବୁଙ୍କୁ ଏତେ ଧନ୍ୟବାଦ ଆମେ ଦେଉଛୁ ଯେ ଏମିତି ଆମେ କେବେ ଦେଖିନଥିଲୁ କି କେଉଁଠି ଦେଖୁନୁ। ଗାଁ ଲୋକମାନେ ଏକାଠି ହୋଇ ଦୀର୍ଘ ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଗାଁ ମଶାଣିକୁ ନୂଆ ଚିତ୍ର ଦେବାକୁ ନିଷ୍ପତ୍ତି ନେଲେ। ସମସ୍ତେ ମିଳିତ ହୋଇ ଶ୍ମଶାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ପଡ଼ିଲେ। ସରପଞ୍ଚ ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନୟାଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ବାରମ୍ବାର ଏହାର ସମୀକ୍ଷା କରିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ନେଇ ମଶାଣିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କରିଛନ୍ତି। ବର୍ଷା ହେଉ କି ଖରା, ସବୁ ସମୟରେ ଶବ ସଂସ୍କାର ହୋଇପାରିଛି। ମଶାଣି ଦେଉଛି ଆନନ୍ଦ, ମନ ହେଉଛି ପ୍ରଫୁଲ୍ଲିତ। ଶବ ସଂସ୍କାର ହେଉଥିବାରୁ ଯେଉଁଠିକି ଯିବାକୁ ଲୋକମାନେ ଭୟ କରୁଥିଲେ, ଏବେ ସେଠାକୁ ମନୋରଞ୍ଜନ ପାଇଁ ଛୁଟୁଛି ଲୋକଙ୍କ ସୁଅ। ପିଲାଠୁ ବୁଢ଼ା ସଭିଙ୍କ ପାଇଁ ଆକର୍ଷଣୀୟ ସ୍ଥାନ ହୋଇପାରିଛି ବିରୁଡ଼ା ଶ୍ମଶାନ। Bureau report, eco live Odia.